ଏ ଭିଡ଼ିଓ ଆମକୁ ସ୍ପନ୍ସର କରିଛି OneXBet। OneXBet ହେଉଛି ଲିଗାଲ ଇଣ୍ଡିଆନ ବୁକ୍ ମେକର ଯେଉଁଟାକି କୁରାକାଉ ଦ୍ୱାରା ମଧ୍ୟ ଲାଇସେନ୍ସ ପାଇଛି। ଏଥିରୁ ଆପଣ ବହୁତ ସାରା ସ୍ପୋର୍ଟସ ଲାଇକ୍ କ୍ରିକେଟରୁ ମଧ୍ୟ ପଇସା କମେଇ ପାରିବେ ଏବଂ ଜିତିଥିବା ରାଶିକୁ ବହୁତ ସହଜରେ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ବହୁତ ଜଲ୍ଦି IPL ଆସୁଛି ଯେଉଁଟାକୁ ଆମେ ବହୁତ ଆଗରୁ ୱେଟ୍ କରିଛୁ। ତା ଛଡ଼ା ଅନ୍ୟ କ୍ରିକେଟ ଗେମ୍ସ ମଧ୍ୟ ଚାଲିଛି ଲାଇକ୍ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ସେଥିରେ ଆପଣ OneXBet ଥ୍ରୋରେ ପଇସା କମେଇ ପାରିବେ। ଆଉ ଆମ ସବସ୍କ୍ରାଇବରମାନଙ୍କ ପାଇଁ ଗୋଟେ ବହୁତ ଭଲ ଅଫର୍ ଅଛି। ସେମାନେ ଯଦି ଆମ ଡେସ୍କ୍ରିପ୍ସନ୍ରେ ଥିବା ପ୍ରୋମୋ କୋଡ଼୍କୁ ୟୁଜ୍ କରୁଛନ୍ତି ତାହେଲେ ପ୍ରଥମ ଡିପୋଜିଟ୍ ଭାବେ $100 ୟୁଜ୍ କରି ଜିତିଥିବା ରାଶିକୁ ବହୁତ ସହଜରେ ପେଟିଏମ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅନ୍ୟ ଇଜି ମେଥଡ଼ରେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କୁ ଯଦି କ୍ରିକେଟ ପସନ୍ଦ ତାହେଲେ ବେଟ୍ କେବଳ OneXBet'ରେ ହିଁ ଲଗାନ୍ତୁ। ବେ ଭାଇ ପଢୁଛୁ ନା? ନା ବେ, ମୁଁ ଆରମ୍ଭ ବି କରିନି। ବେ ଯେ ଆମ ମନମୟ ମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଯେ ଗୋଟେ ଭିଡ଼ିଓ ଛାଡ଼ି ଦେଇଯାଇଛି ବୁଝିଲୁ, ସେ ଭିଡ଼ିଓଟାକୁ ସକାଳ ପାଖରୁ ଦେଖୁଛୁ। ହଁ ତୁ ଯାଇ ପାଠ ପଢ ହେଲା। ମ୍ୟାଥ୍ ଘୁଷୁଛି ଏ ମୁଁ ଟିକେ ମ୍ୟାଥ୍ ଘୁଷିଲା ନା ଇୟରଫୋନ୍ଟା କାନରେ ଗେଞ୍ଜିକି ଘୁଷେ ଏ କନ୍ସେନ୍ଟ୍ରେସନ୍ ହୁଏ। ହ୍ୟାଲୋ ବେ ଭାଇ ପଢୁଛୁ ନା? ନା ବେ, ମୁଁ କିଛି ଆରମ୍ଭ କରିନି। ପାଠ କେଉଁଠି ମୁଁ କେଉଁଠି, ତୁ କହନା କହନା। ଏ ସେ ଗୋଟେ ମୋ ମାମୁଁ ଭାଇଟା ଗାଁ ରହିଛି ବୁଝିଲୁ ନା, ତା ସାଙ୍ଗେ ସକାଳଠୁ ବସି ଫ୍ରି ଫାୟାର ଚଲେଇଛି। ହଉ ତୁ ପାଠ ପଢ଼ାଲା। ମୁଁ ଜମା ଆରମ୍ଭ କରିନି ହେଲା ନା, କାଲି ଘରକୁ କିଛି ରିଲେଟିଭ ଆସିଥିଲେ ବୁଝିଲୁ ନା, ସବୁ ଖାଇବା ନେଇକି ଆସିଲେ ପୁରା ତେଲିଆ ତେଲିଆ ଖାଇବା, ମୁଁ ଲୁଭ ସମ୍ଭାଳି ପାରିନି ସବୁ ଖାଇଲି। ତା ପଟୁ ତ ଠିପିଟା ଖୋଲି ଯାଇଛି, ତ ପିଚକାରି ମାରୁଛି, ଜମା ପଡ଼ିନି ମୁଁ। ହଉ ହଉ ଶୁଣ, ତୁ ପଢ଼ ହେଲା। ହଁ ରଖିଲି। ଗନ୍ଧେଇଲା ରେ ଇଏ ହେଉଛି, ମୁଁ ଟିକେ ବାଥରୁମ୍ରେ ଆସି ପାଠ ପଢେ ହେଲା ନା, ଏ ନେଚୁରାଲ ବାସ୍ନାଟା ଆସେନି ନା, ଭଲ ମନ ରୁହେ ପାଠ। The water of the room and the more important the drinking water and the exploding the manik tango kon kurchu poduchu na chicken chamin banu khaibu exam ochi seidhi me poduchu kai bekata re poduchu kona chal film dekhte jiwa na bhai mu jibini tu be guta kotha go ଆଜି ପର୍ଯ୍ୟନ୍ତ ତୋ ଭାଇ କେବେ ପଢିଛି? ତଥାପି ତୋଠୁ ଅଧିକ ମାର ରଖେ ନା ନାହିଁ ଆଉ ଯେତେବେଳେ ବା ଟୋଟାଲ ସିଲେକ୍ସନର କମାର ବା ରଣା ମାଷ୍ଟରର ସିଲେକ୍ସନ ଦେବେ ଟୋଟାଲ ଉପରେ ସବୁ ବାଜି ଚାଲ ଫିଲ୍ମ ଦେଖତେ ଯିବା। ନା ନା ମୁଁ ପାଠ ପଢିବି। ଭାଇ ଅଛି, ଭାଇ ଅଛି ମାନେ ରଣା ମାଷ୍ଟରର ସିଲେକ୍ସନ ଅଛି, ଆଉ ରଣା ମାଷ୍ଟରର ସିଲେକ୍ସନ ଅଛି ମାନେ ମାର୍କ ବି ଅଛି। ସାଙ୍ଗ ଫିଲ୍ମଟା ବୁବାଲ ହେଇଥିଲା ନୁହେଁ ଭାଇ, ପାଠ ପାଠ ପଢିନି ଭାଇ ଅଛି, ଭାଇ ଅଛି ମାନେ ରଣା ମାଷ୍ଟରର ସିଲେକ୍ସନ ଅଛି, ଆଉ ରଣା ମାଷ୍ଟରର ସିଲେକ୍ସନ ଅଛି ମାନେ କ'ଣ ଭାଇ ମାନେ ମାର୍କ ଅଛି। ହଁ ଟେନସନ୍ ନେନି, ତୁ ଆରାମସେ ଘରକୁ ଯା, ମୁଁ ପଠେଇଦେବି ଯା। ଭାଇ ଜଲ୍ଦି ସିଲେକ୍ସନ ପଠାଇ, କିଛି ପଢିନି ଭାଇ। ଭାଇ ଅଛି, ମୁଁ ଜାଣିଛି ଭାଇ ଅଛି ମାନେ ରଣା ମାଷ୍ଟରର ସିଲେକ୍ସନ ଅଛି, ରଣା ମାଷ୍ଟରର ସିଲେକ୍ସନ ଅଛି ମାନେ ମାର୍କ ଅଛି ଭାଇ, ମୁଁ ତ ଗୋଳ ଗୋଳ ପଡ଼ୁଛି ଭାଇ, ପଠେଇ ଦେ ଭାଇ। ହଁ ହଁ ରଖ, କହୁଛୁ ଭାଇ ଅଛି ବେ, ୟାକୁ ଯଦି ରଣା ମାଷ୍ଟରର ସିଲେକ୍ସନଟା ଦେବି ଏ ସ ଯଦି ମୋଠୁ ଅଧିକ ମାର୍କ ରଖିଦେଲା ଟୋଟାଲ ମାଷ୍ଟରର ସିଲେକ୍ସନ ଦେବି ମୁଁ, ମୋ ହିସାବରେ ସିଲେକ୍ସନଟା ଦେବି ନା। ମା ସେ ସ୍ୱାତିଟା ଆସିବାର ଅଛି ହେଲା, ସେ ଯଦି ଆସିକି ପଚାରିବ ଅନନ୍ୟା କାହିଁ କହିବ ତାକୁ ବହୁତ ଜ୍ୱର, ଶହେ ତିନି ଟେମ୍ପରେଚର, ସେ ଶୋଇଛି କିଛି ପାଠ ପାଠ ପଡ଼ୁନି ହେଲା, କହିଦେବୁ ମୁଁ ଗଲି ଆସିଲେ ଟିସାର ଦେଇଦେବୁ ହେଲା।
ଆଣ୍ଟି ମୁଁ ଅନନ୍ୟାକୁ ଦେଖା କରିଥାନ୍ତି ଏ ଅନନ୍ୟା ଏ ଆମ ଝିଅ ଅନନ୍ୟା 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 ଅଛି ଅନନ୍ୟା ଅଛି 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 ଅନନ୍ୟା ଅଛି ହଁ ଅଛି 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 ଅନନ୍ୟା ଅଛି ଅଛି ହେଲେ ମା ସ୍ୱାତି ତୋ ଅନନ୍ୟାର ଦେହଟା ନା ବହୁତ ଖରାପ ତାକୁ ଜ୍ୱର ଏତେ ହେଇଛି କାଲି ପରୀକ୍ଷା ଅଛି କ'ଣ କରିବ ତାର କେ ଜାଣି ହଉ ଆଣ୍ଟି ତାହେଲେ ମୁଁ ତାକୁ ଟିକେ ଦେଖା କରି ଆସେ ଦେଖା କରିବୁ ହଁ ଅନନ୍ୟା ଗଲା ହଁ ହଁ ଅନନ୍ୟା ହଁ ହଁ ଯାଉଛି ତୋ ପାଖକୁ ହଁ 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 ଗଲା ଗଲା ହଁ ଛୁଆଟା କାଲି ଏକ୍ସାମରେ କ'ଣ କରିବ କେ ଜାଣି ପରେ ଆସ ଉଲ୍ଲୁ ବନାୟା ବଡ଼ା ମଜା ଆୟା କେତେ ଆରାମ ସେ ବସିକି ଖାଲି ପଢ଼ିବି ଜ୍ୱର ହେଇଥିଲା ଭଲ ହେଲା ବାରଟାରୁ ସକାଳ ଦଶଟା ପର୍ଯ୍ୟନ୍ତ ପଢ଼ିଥିଲି ଏବେ ଘଣ୍ଟେ ରେଷ୍ଟ ନେଇଯିବି ଏଗାରଟାରେ ଉଠିକି ପୁଣି ପଢ଼ିବି ମୁଁ ଯଦି ଏବେ ରେଷ୍ଟ ନେଇଯିବି ଏଇ ସମୟ ଯଦି ରସମ ପାଠ ପଢ଼ୁଥିବ ତ ସେ ଯଦି ମୋଠୁ ଅଧିକା ନମ୍ବର ରଖିଦେଲା ଯାଇ ତାକୁ ଡିଷ୍ଟର୍ବ କରିବି ଭାଇ ପଢ଼ୁଛୁ ନା ହଁ ରେ ଭାଇ କାଲି ଏକ୍ଜାମ୍ ପରା ସେଥିପାଇଁ ପଢ଼ୁଛି ଆଉ ନା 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 ପଢ଼ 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 ପଢ଼ିବୁ ତାହେଲେ ଏବେ ହଁ ହଉ ପଢ଼ ତାପରେ ଇଏ କ'ଣ କହୁଥିଲି କି ତୋ ପାଇଁ ପିଜ୍ଜା ଟିକେ ଆଣିଥିଲି ମିଶିକି ଖାଇଦେଇଥାନ୍ତେ ଆରେ ମୁଁ ଖାଇବିନି ତୁ ଯା ନା ଅଡ଼ୁଆ ଭିତରେ ମୁସ୍କିଲ କଥାବାର୍ତ୍ତା କରୁନୁ ତୁ ଗାଲଟା ଟାଙ୍କୁ ହେଇଗଲେ ଗାଲ କଲେ ଧସିଗଲେ ଛାଡ଼ ଖାଇ ଛାଡ଼ିବ ଶୁଣ ରଖି ଛେଡ଼ି ଦେଇଯାଇଛି ଖାଇଦେବୁ ହେଲା ତୁ ଖାଇଦେବୁ ତୁ ଯା ମୁଁ ଆସିଲି ତାହେଲେ ଆସୁଛି ଇଏ କ'ଣ କହୁଥିଲି କି ସାଙ୍ଗ ପଢ଼ୁଛୁ ନା ପଢ଼ିବୁ ତାହେଲେ ଏବେ ହଁ ଡିଷ୍ଟର୍ବ କରିବାଟା ଠିକ୍ ହବନି ମୋର ପଢ଼ୁଛୁ ତାହେଲେ ପଢ଼ ନା ନା ଇଏ କ'ଣ କହୁଥିଲି କି ସାଙ୍ଗ ପଢ଼ୁଛୁ ନା ପଢ଼ିବୁ ତାହେଲେ ଇଏ କ'ଣ ପଢ଼ୁଛୁ କହିଲୁ ଫିଜିକ୍ସ ରୟାଲ ସବଜେକ୍ଟ ନା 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 ଜମା ମନ ଧ୍ୟାନ ଦେଇକି ପଢ଼ିବୁ ହଁ ପଢ଼ ପଢ଼ କ'ଣ କହୁଥିଲି କହିଲୁ ଟିକେ ରେଷ୍ଟ ନେଇଯାଉନୁ ହଁ ଆଖି ତଳ ଗୁଡ଼ା କଳା ପଡ଼ିଗଲାଣି ଏଗାରଟାରୁ ଉଠିକି ପଡ଼ିବୁ ତୁ ଯା ନା ମୁଁ ଖାଲି ତ ରାଗିଲୁ ଆଉ ପଢ଼ ଫିଜିକ୍ସଟା ରୟାଲ ସବଜେକ୍ଟ ହଁ ପଢ଼ ପଢ଼ ମାସୁଛି ହେଲା ଇଏ କ'ଣ କହୁଥିଲି ସାଙ୍ଗ ସାଙ୍ଗ ପଢ଼ୁଛୁ ନା ପଢ଼ିବୁ ତାହେଲେ ବସିକି ଏବେ ପୁରା କନଷ୍ଟାଣ୍ଟ ପଢ଼ିବୁ ଏ କ'ଣ କହୁଥିଲି ଟିକେ ମତେ ଟିକେ ଏଇଟା ବୁଝେଇ ଦଉନୁ ହଉ ଏଇଟା ତ ନା ନା ଏଇଟା ମାରିମି କହିକି ଏଇଟା ନୁହେଁ ଏଇଟା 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 ନୁହେଁ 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 ଏ
ଏରର ହଉ ଦିଏ ବି ବକାଲ ଟିକେ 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 ଏ କେଟା ହେଇଗଲା ଏବେ ମୋ ପଢା ଟାଇମ ଭଲ ଡିଷ୍ଟର୍ବ କରିଦେଲି ଆବ ଇଏ ସାଙ୍ଗ କଣ କହୁଥିଲି ପଢୁଛୁ ନା ପଢିବୁ ତାହେଲେ ବସିକି ଆ ଫିଜିକ୍ସଟା ରହିବା ସବଜେକ୍ଟ ଆଉ ଡିଷ୍ଟର୍ବ କାହିଁକି କରୁଛୁ ମୋତେ ଆ ନିଜେ ପଢିବୁନି କି ମୋତେ ପଢିବା ପାଇଁ ଦେବୁନି ଛଡ଼ା ଗୋଟେ କାଣ୍ଡ ଜ୍ଞାନର ଅଭାବ ପଢୁନୁ ପଢ ଏ ଭାଇ ଏକ୍ଜାମ୍ ପାଇଁ ପୁରା ରେଡ଼ି ନା ହଁ ତୁ ତ ପାଠ ପାଠ ସବୁ ପଢିଦେଇଥିବୁ ଆଉ ପାଠ ପାଠ ଜମା ପଢ଼ିନି କିନ୍ତୁ ଏକ୍ଜାମ୍ ଦେବା ପାଇଁ ପୁରା ରେଡ଼ି ଭାଇ ଡର ଲାଗୁଛି ବି ରେଜଲ୍ଟ ବାହାରିବ ତୁ ତ ତୋର ପାଠ ପଢୁଥିଲୁ ତୋର କ'ଣ ଟେନସନ୍ ଯାହା ବି ଡର ଲାଗିବ ନା ଗୋଟେ ରେଜଲ୍ଟ ବାହାରି ସାରିଲାଣି ବାହାରି ସାରିଲାଣି ନା କହ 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 ମାର୍କ କେତେ କହ ଭାଇ ସେକେଣ୍ଡ କ୍ଲାସ 61.4% ଟୋଟାଲ ଫାଷ୍ଟ କ୍ଲାସ ଥାର୍ଡ କ୍ଲାସ ଓ ନୋ ମୁଁ ଫେଲ ହେଇଯାଇଛି 64.5% ଫାଷ୍ଟ କ୍ଲାସ ଆ ଏଇଟା ତ ଫେଲ ହେଇଥିବ ପାଠଟା ପଢ଼େନି ଆଉ କ'ଣ 74.5% ତୁ ତ ପାଠ ପାଠ ପଢୁନି ଏତେ ମାରୁଥିଲୁ କୋଉଠି ପାଠ ଗୋଟେ କାମ କରିବା ପୁରା ବହିଟାକୁ ନେଇଯାଉଛି ଏବେ ଏକ୍ସାମ୍ ଦେବା ପାଇଁ ପୁରା ରେଡ଼ି ସେ ଡେରିଭେଟିଭ୍ଟା ତ ଲେଖତେ ଭୁଲିବନି ବା ଲେଖିଦେବା ଏବେ ହବ ଚିଟିଂ ବିହି ହାତରେ ଲେଖିଦେନି ମାଷ୍ଟର ଯଦି ଦେଖିନବ ସସ୍ପେଣ୍ଡ କରିଦେବ ସାର୍ ରୁମାଲ ବାନ୍ଧିଦେବା କହିମି ସାର୍ ଆକ୍ସିଡେଣ୍ଟ ହେଇଯାଇଛି ସାଙ୍ଗମାନେ ଏ ମାର୍କ ରଖିବା ପାଇଁ କ'ଣ ଖାଲି ପାଠ ପଢିବା ଦରକାର ତା ପାଇଁ କଳା ଦରକାର କଳା ସେ ବି କୃଷ୍ଣ କଳା